Welcome to India. ଆମ ଦେଶର ନାମ କ'ଣ? ଉତ୍ତର ଭାରତ। କାହା ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଅଛି? ଉତ୍ତର ରାଜା ଭରତ। ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତର ନୂଆଦିଲ୍ଲୀ। ଏହା ପୂର୍ବରୁ ଆମ ଦେଶର ରାଜଧାନୀର ନାମ କ'ଣ ଥିଲା? ଉତ୍ତର କଲିକତା। ଭାରତକୁ ପ୍ରଥମେ କେଉଁମାନେ ବାଣିଜ୍ୟ କରିବାକୁ ଆସିଥିଲେ? ଉତ୍ତର ପର୍ତ୍ତୁଗୀଜ ମାନେ। ଭାରତ କେତେ ମସିହାରେ ସ୍ୱାଧୀନତା ହୋଇଥିଲା? ଉତ୍ତର 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଜାତିର ପିତା କାହାକୁ କୁହାଯାଏ? ଉତ୍ତର ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ମୟୂର। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମ ଫୁଲ। ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ବନ୍ଦେ ମାତରମ୍। ଆମ ଦେଶର ଜାତୀୟ ଗାନ କ'ଣ? ଉତ୍ତର ଜନଗଣ ମନ। ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ରାଷ୍ଟ୍ର
ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ଅନ୍ୟ ନାମ କ'ଣ? ଉତ୍ତର ହିନ୍ଦୁସ୍ତାନ ଏବଂ ଇଣ୍ଡିଆ। ଏହିଭଳି ନୂଆ ନୂଆ ଜ୍ଞାନ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।